ପାଣିଟା ଫୁଟେଇକି ପିଉଛୁ ତ? ହଁ ସିଝା ପାଣି। ଆଚ୍ଛା ଗୋଟେ କୋଶ୍ଚିନ୍ ପଚାରୁଛି କହିଲୁ। ଆଚ୍ଛା କହିଲୁ ଏମିତି ଗୋଟେ ଜିନିଷର ନାଁ କହ ଯିଏ ଖାଏନି କି କୌଣସି ଦରମା ନିଏନି କିନ୍ତୁ ଘର ଜଗେ। ଖାଏନି ହଁ ଦରମା ନିଏନି କିନ୍ତୁ ଘର ଜଗେ। ଖାଏନି କୁକୁର ଖାଏନି? କୁକୁର ସିନା ଦରମା ନିଏନି, କ'ଣ ଖାଏନି ସେ? ଦେଲେ ଖାଇବ ନଦେଲେ ଖାଇବନି ଯଦି ତ ମରିଯିବ ସେ। ବିଲେଇ ତ ଖାଏ। ବିଲେଇ ବି ଖାଏ। ଆଉ କିଏ? ଭାବୁନୁ। ହଁ ଲୋକ ତ ଦରମା ନେବେ ନା, ମାଗଣା କ'ଣ କିଏ ରହିବ? ତୁ ତ ସେଇଠି ମୋ ଘର ଜଗୁଛୁ, ଦରମା ନେଉଛୁ। ହା ଚପଲ ଘର ଗୋଟେ ୟୁନିକ୍ କଥା କହିଲୁ ରେ। ପାଣି ଢାଳିଦେଲୁ ରେ। କୋଶ୍ଚିନ୍ ଆନ୍ସର ନ ଦେଇପାରିବାରୁ ପାଣି